ଏଠି ଏକା କାଇଁ ବସିଛୁ? ଗାଁର ଖବର ବିଷୟରେ ଜାଣିନୁ ନା ନାଇଁ? ଗାଁରେ କଣ ହେଇଛି କି? ମୁଁ ତ କିଛି ଜାଣିନି। କଣଟା ହେଇଛୁ କି? ଆଇସ୍କ୍ରିମ ବେପାରୀ ସକାଳୁ ସକାଳୁ ଟୋପି ପିନ୍ଧି ସାଇକେଲ ଧରି କୁଆଡେ ପଳଉଛୁ? କଣ କରିବା? ପେଟ ପାଟଣା କଥା ସେ ସବୁ ଛାଡେ। ଗାଁରେ କଣ ଟିକେ ହେଇଛି ଟିକେ କହ। ଯେ ଜାଣିଛୁ ଆମକୁ କଣ କହିଲୁ? ଆମ ଗାଁ ଗୋଟେ ମଡର୍ଣ୍ଣ ଭିକାରୀ ହେଇଛି। ପିଲାମାନେ ଠାରୁ ଚୋରେଇକି ପଇସା ନେଇଯାଉଛି ବା। ମଣ୍ଟିକୁ କଣ କହିଲା ଜାଣିଛୁ? କଣ କହିଲେ ସେ? ଦେଖୁନୁ। କୁଆଡେ ଯାଉଛୁ? ମୁଁ କୁକୁର ଖାଇବାକୁ ସେ ଦୋକାନକୁ ଯାଉଛି। ସବୁବେଳେ ତୁ ଚାଇନା ଜିନିଷ ଖାଉଛୁ, ତାହେଲେ ଆଜି ମତେ ପଇସା ଦେ। ମୋ ପାଖରେ ମାତ୍ର 5 ଟଙ୍କା। ମୁଁ 5 ଟଙ୍କା କଣ ହବ? ମତେ 5 ଭିକାରୀ ଆଉ ତୋ ପାଖରେ ସ୍ମାର୍ଟଫୋନ ପୁଣି ଫୋନ ପେ କି କଥା? ତୁ ତ ଗୋଟେ ଚଗଲା ଭଳିଆ କଥା କହୁଛୁ। ମୁଁ ତମ ଭଳିଆ ସ୍ମାର୍ଟ ଭିକାରୀକୁ ଆଉ ପଇସା ଦେବିନି। ମୁଁ ଯାଉଛି 5 ଟଙ୍କାରେ କୁକୁର ଖାଇଦେବି ଆଉ। No, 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 no. ସେ କି ଭିକାରୀ? ଆପଣ ପଇସା ନଦେଲେ ଏମିତି କହିବା ଉଚିତ? ସେତିକି ଆମ ସ୍କୁଲରେ ଯୋଉ ଭଗିଆ ଦାଦା ପୁଅ ଲକି ନୁହଁ, ତାକୁ କଣ କହି ଜାଣିଛୁ? କଣ? ଶୁଣୁ କଣ କହିଲା? ତୃତୀୟ ପରୀକ୍ଷା ଦଉଛୁ ଆଉ। ହଁ ହଁ ହଁ। ହଉ ମୁଁ ଖାଇଲା 7 ଦିନ No, ହେଲେ no, ଖାଇଦେବି, no, ମତେ no. ପଇସା ଟିକେ ଦେ। ନା ନା ମୋ ପାଖରେ ପଇସା ବା ନାହିଁ। ହଁ ତୁ ବୋଧେ ପରୀକ୍ଷା ଦେବାକୁ ଅଛି, ସେଥିପାଇଁ ପଇସା ଆଣିନୁ ଆଉ। ନମ୍ବର ନେବୁ, ବାପା କହିଲେ 3000 ଟଙ୍କା ପଠେଇଦେବ ଆଉ ତୋ ପରୀକ୍ଷା ଭଲ ହବ ଆଉ। ଯଦି ମୁଁ ନ ଦେବି? ମୁଁ ତ ଅଭିଶାପ ଦେବି, ତୁ ପରୀକ୍ଷାରେ ଫେଲ ହବୁ। No, no, no. ଆଉ ମୁଁ ତମ ଆକାଉଣ୍ଟକୁ ବାପାକୁ କହିକି 10,000 ଟଙ୍କା ପଠେଇଦେବି ଆଉ। ଭଲ, ତୁ ପରୀକ୍ଷାରେ ପାସ୍ ହବୁ ଆଉ। ଆରେ ଆରେ ଏଇଟା ଭିକାରୀ ନୁହଁ। ଆଉ କଣ? ଏଇଟା ତ ମଡର୍ଣ୍ଣ ଯୁଗର ସ୍ମାର୍ଟ ଭିକାରୀ। ଏମାନଙ୍କ ଠାରୁ ସାବଧାନ, ନହେଲେ ସବୁ ନେଇଯିବେ।